ପଞ୍ଜାବର ଅମୃତସରଠାରେ ଅବସ୍ଥିତ ଏହି ସ୍ୱର୍ଣ୍ଣ ମନ୍ଦିର, ଯାହା ଭକ୍ତି ଭାବରେ ପରିପୂର୍ଣ୍ଣ ତଥା ଐଶ୍ୱରୀୟ ସୌନ୍ଦର୍ଯ୍ୟରେ ଭରପୁର। ଏହି ମନ୍ଦିର ଶିଖମାନଙ୍କର ଏକ ସର୍ବଶ୍ରେଷ୍ଠ ଧର୍ମସ୍ଥଳୀ ଅଟେ। ଏହି ମନ୍ଦିର କେବଳ ଶିଖ ଧର୍ମାବଲମ୍ବୀଙ୍କ ପାଇଁ ନୁହେଁ, ଅର୍ଥାତ୍ ଏହାର ସୌନ୍ଦର୍ଯ୍ୟ ସମଗ୍ର ବିଶ୍ୱବାସୀଙ୍କୁ ଆକର୍ଷିତ କରିଥାଏ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସରୋବର ମଧ୍ୟ ଏକ ଚମତ୍କାର ସରୋବର ଅଟେ, କାରଣ ଏହି ସରୋବରରେ ସ୍ନାନ କରୁଥିବା ଶ୍ରଦ୍ଧାଳୁମାନଙ୍କର ରୋଗ ମଧ୍ୟ ଏହି ସରୋବର ହରଣ କରିଥାଏ। ଅର୍ଥାତ୍ ଏହି ସରୋବର ଅନେକ ଦିବ୍ୟ ଶକ୍ତିର ଆଧାର ଅଟେ। ଏହି ମନ୍ଦିର ଶିଖ ଧର୍ମର ଚତୁର୍ଥ ଗୁରୁ ରାମଦାସଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। କିନ୍ତୁ କିଛି ବର୍ଷ ପରେ ପଞ୍ଜାବର ରାଜା ରଣଜିତ ସିଂ ଏହି ମନ୍ଦିରର ଉପରି ଭାଗରେ ସ୍ୱର୍ଣ୍ଣ ଲଗାଇଥିଲେ। ଏହି କାର୍ଯ୍ୟରେ ପ୍ରାୟତଃ 400 କିଲୋରୁ ଅଧିକ ସୁନା ଏହି ମନ୍ଦିରର ଉପରି ଭାଗରେ ଲାଗିଥିଲା। ଏହି କାରଣରୁ ଏହି ମନ୍ଦିରର ନାମ ଗୋଲ୍ଡେନ୍ ଟେମ୍ପଲ ବା ସ୍ୱର୍ଣ୍ଣ ମନ୍ଦିର ରୂପରେ ପରିଚିତ ହେଲା। ରାତ୍ରି ସମୟରେ ଏହି ମନ୍ଦିରର ସ୍ୱର୍ଣ୍ଣ କିରଣ ପୁଷ୍କରିଣୀ ଉପରେ ପଡ଼ି ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହି ମନ୍ଦିରରେ ଚାରୋଟି ଦ୍ୱାର ରହିଛି। ଭକ୍ତମାନେ ଯେକୌଣସି ଦ୍ୱାର ଦେଇ ଆସିବାର ଅନୁମତି ରହିଅଛି। ଏଠାରେ ଏହା ଶୁଣିବାକୁ ମିଳେ ଯେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଦୁଇ ପୁତ୍ର ତଥା ଲବ ଏବଂ କୁଶ ଏହି ସରୋବର ନିକଟକୁ ଆସି ବିଦ୍ୟା ଅଧ୍ୟୟନ ବା ରାମାୟଣ ପାଠ କରିବାକୁ ଆସୁଥିଲେ। ନିୟମ ଅନୁସାରେ ଏହି ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଖାଲି ପାଦରେ ଏବଂ ମୁଣ୍ଡରେ କପଡ଼ା ବାନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ଏବଂ ଏଠାରେ ଧୂମ୍ରପାନ ନିଷେଧ ଅଟେ। ଏଠାରେ ଭୋଜନ ସମୟରେ ସମସ୍ତ ଭକ୍ତମାନଙ୍କୁ ବିନା ମୂଲ୍ୟରେ ଏବଂ ସେବା ମନୋଭାବର ସହିତ ଭୋଜନ ଦିଆଯାଇଥାଏ। ଏହି ମନ୍ଦିରର ସୁନ୍ଦରତା ଏବଂ ନିର୍ମାଣ କାର୍ଯ୍ୟ ସାରା ବିଶ୍ୱରେ ଅଦ୍ୱିତୀୟ ଅଟେ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।